ସରକାର ଗୋଟେ ନିୟମ ଲାଗୁ କରୁଛି, କେନ୍ଦ୍ର ହଉ କି ରାଜ୍ୟ ସରକାର, ମାନେ ତଳର ପବ୍ଲିକ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆଉ ଲୋକ ସଚେତନା ନାହାନ୍ତି କି ଏଇଟା ଲାଷ୍ଟ ଡେଟ୍ 30 ତାରିଖ ଅଛି ବୋଲି। ଆଉ ଆଜି ଯେଉଁ ସୁପ୍ରିମ ହାଇକୋର୍ଟ ଦେଇଛି ଅର୍ଡର କି ଆଉ ମାସେ ହେଲା ବୋଲି, ସେ ମାସେ ଭିତରେ ବି ମାନେ ଗଉଁଲି ଗାଁର ଲୋକମାନେ ଯେନ୍ମାନଙ୍କର ପାଖରେ ଗାଡ଼ି ଅଛି, ଆଜି ସମସ୍ତଙ୍କର ପାଖରେ ଦୁଇଚକିଆ ଗାଡ଼ି, ଯାହାକୁ ଯିବେ, କିନ୍ତୁ ସଚେତନା ନାହିଁ କି ମୋର ଏଇ ମାସ ଲାଷ୍ଟ ବୋଲି। ତ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ନିଷ୍ପତ୍ତି, କାରଣ ବିନା ସଚେତନା କରିକି କରବାରଟା ତାପରେ ଫାଇନ୍ ଦେବାରଟା ବହୁତ ଦୁଃଖର କଥା। କାରଣ ଆମେ ସରକାରକୁ ଟ୍ୟାକ୍ସ ଦେଉଛୁ, ସବୁ ପ୍ରକାର ଟ୍ୟାକ୍ସ ଦେଉଛୁ, ଆଉ ବିନା ସଚେତନାରେ ମାସେ ଖାଲି ଟାଇମ୍ ଦେଇଦେବାର କଥା ବଡ଼ କଥା ନୁହେଁ। କେମିତି ଲୋକଙ୍କ ପାଖକୁ ଏଇ ଖବର ପହଞ୍ଚି ପାରିବ? ତଳ ସ୍ତର ଗୋଟେ ମୂଳିଆ ଗୋଟେ ଚାଷୀ, ତାର ପାଖରେ ବି ଆଜିକାଲି ଦୁଇଚକିଆ ଅଛି, ସେ କେମିତି ଜାଣିପାରିବ? ଆଉ ସମସ୍ତେ ଜାଣିପାରିବେନି ଡିଜିଟାଲ ୱେରେ କାମ କରିବାଟା, ସେମାନେ ବି କେମିତି ସହଜରେ କରିପାରିବେ? ତାର ବ୍ୟବସ୍ଥା କଲେ ଭଲ, ନହେଲେ ଏଇଟା ବହୁତ ଦୁଃଖଦାୟକ ଘଟଣା ଅଛି। ଆପଣଙ୍କ ତ ବାଇକ୍ ନିଶ୍ଚୟ ରଖିଥିବେ, ଆପଣ ଆପଣଙ୍କ ନମ୍ବରକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କଲେନି? ମୁଁ କରିଦେଇଛି, କିନ୍ତୁ ମୋର ଆଉ ଦୁଇଟା ଗାଡ଼ି ଅଛି, ସେ ଦୁଇଟା ଗାଡ଼ିରେ ମୁଁ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। କିନ୍ତୁ ଗୋଟେ ଜିନିଷ ହେଉଛି, ମୁଁ ସରକାରକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାର ଲାଗି ଚାହୁଁଛେଁ କି ଯଦି ହାଇ ସିକ୍ୟୁରିଟି ନମ୍ବର ମୁଁ ଲଗାଇଦେବି, ମୋର ଗାଡ଼ିଟା ଚୋରି ହେଲେ ସରକାର ରୋକିପାରିବେ କି? ମୋର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ହାଇ ସିକ୍ୟୁରିଟି ନମ୍ବରରେ ସେଇଟା ଧୋଇଦେଲେ ପଳାଇ ଯାଉଛି, ସେ ହାଇ ସିକ୍ୟୁରିଟି ନମ୍ବରଟା ଯେତେବେଳେ ଲିଭିଯିବ ସେ ତାର ରେସ୍ପନ୍ସିବିଲିଟି କିଏ ନେବ? ଏଇଟା କେବଳ ଦୁଇଥର ଚାରିଥର ଧୋଇଦେଲେ, ଇଏ ସର୍ଫ ଦେଇକି ଯଦି ମୁଁ ଧୋଇଦେବି ସବୁ ଶୁଖିଯିବ, ଏଇଟା ପୁରା ଧଳା ହେଇଯିବ। ଆଉ ଗଲାବେଳେ ବି କେତେବେଳେ ବି ବିନା ହେଲମେଟ୍ରେ ମୁଁ ଯାଉଥିବି ବି ଯଦି ପୋଲିସ ଧରିବି ଚାହିଁଲେ ବି ସେ ଧରିପାରିବ ନାହିଁ, କାରଣ ସେଇଟା ରଙ୍ଗ ଉଡ଼ି ଯାଇଥିବ ନା, ସେ ଧଳାଟାକୁ ସେ କେମିତି ଇଏ କରିବ? ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବ୍ୟବସ୍ଥା କରାହେଇଛି, ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବରର ବ୍ୟବସ୍ଥା କରାହେଇଛି, ହାଇକୋର୍ଟଙ୍କ ନିଷ୍ପତ୍ତିଟା ସ୍ୱାଗତଯୋଗ୍ୟ ଆଏ ନିହାତି ଭାବରେ। କିନ୍ତୁ ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିଛନ୍ତି, ଏଇଟା ଲୋକ ବହୁତ ହଇରାଣ ହେଉଛନ୍ତି ଏହାଦ୍ୱାରା। ଏଇଟା ଖାଲି ଫୋର୍ ହ୍ୱିଲର ଲାଗି ଯଦି କରିବାର କଥା, ଫୋର୍ ହ୍ୱିଲର ଲାଗି କରିବା କଥା, ଟୁ ହ୍ୱିଲର ଲାଗି ତ ବିଲକୁଲ ହେବା କଥା ନାହିଁ ଏଇଟା। ଆଉ ଏଇଟା ସରକାର ଏଇଟା ଯଦି ବେଶୀରୁ ବେଶୀ ଟାଇମ୍ ଦେଇପାରିବେ, ଲୋକ ମାସେ ବି ବହୁତ କମ୍ ଆଏ, ଏଇଟା ଆହୁରି 3-4 ମାସ 6 ମାସ ଦେବାର କଥା ଟାଇମ୍, ଯେନ୍ତା ଆମର ଇଏ କରାଗଲା ହେଲମେଟ୍ ଚେକିଂରେ, ଆଉ ବାକି ଇଏ ଚେକିଂରେ ଆମର ଲାଇସେନ୍ସ ଇଏ ଲାଗି ଯେତିକି ଟାଇମ୍ ଦିଆଗଲା, ଏଇଟା ବି ଏମିତି ଆଗକୁ ଅଧିକା ଯେତିକି ଟାଇମ୍ ଦେଇପାରିବେ ପବ୍ଲିକ ସେତିକି ବେନିଫିଟ୍ ନେଇପାରିବେ। ଫେକ୍ ୱେବସାଇଟ୍ରେ ଅନଲାଇନ୍ ବୁକିଂ କରୁଛନ୍ତି, ସ୍ଲଟ୍ ବୁକିଂ କରୁଛନ୍ତି, ସ୍ଲଟ୍ ତ ବର୍ତ୍ତମାନ ମିଳୁନି, କିନ୍ତୁ ଫେକ୍ ଅନଲାଇନ୍ ବୁକିଂ କରିକି ଲୋକଙ୍କ ପଇସା ମଧ୍ୟ ହଡ଼ବତ୍ତା ଅଭିଯୋଗ ହେଉଛି। ଦେଖନ୍ତୁ, ଫେକ୍ ଏଇଟା ଗୋଟେ ଗୋଟେ ପଇସା କମାଇବାର ମାଧ୍ୟମ, ଏଇଟା ଏଇଟା ଲୋକଙ୍କର ପଇସା ୱେଷ୍ଟ ଯାଉଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ତାର କିଛି ଭାଲ୍ୟୁ ନାହିଁ, ଲୋକ ତ ଅଲରେଡ଼ି ସବୁ ଡିଟେଲ୍ସ ଡାଟା ଦେଇସାରିଛନ୍ତି ଆରଟିଓ ଅଫିସ୍ରେ ତାଙ୍କର। ଆରଟିଓ ଅଫିସ୍କୁ ଗଲେ ନମ୍ବର ପକାଇଲେ ସବୁ ଜଣାପଡ଼ୁଛି, କମ୍ପ୍ୟୁଟରାଇଜ୍ ସବୁ ହେଇଛି। ଆଉ ଏଇଟା ଯଦି ଅନଲାଇନ୍ ମାଧ୍ୟମରେ ଏଇଟା ଯେହେତୁ ଏଇଟା ଇଏ ଇସ୍ୟୁ କରାଯାଇଛି, ବୋଲେ ଲୋକ ତ ଫେକ୍ ଇଏ ତ ବାହାରିବ, ଫେକ୍ ଆକାଉଣ୍ଟ ବହୁତ, ଏହାକୁ ଯଦି ବନ୍ଦ କରିଦିଆଯାଏ ଅଟୋମେଟିକ୍ ଫେକ୍ ଇଏ ବି ବନ୍ଦ ହେବ, ସେଥିପ୍ରତି ଗଭର୍ଣ୍ଣମେଣ୍ଟ ବିଶେଷ ଧ୍ୟାନ ଦେବାର କଥା। ସ୍ଲଟ୍ ବୁକିଂରେ କେଉଁଠି ନା କେଉଁଠି